ମୋତେ ଏଇ କେତେ ପଇସା ଗୋଟା 20 ଟଙ୍କା ହେଲା 40 ଟଙ୍କା ମୋର ବାତିଆରେ ନେଇଯିବ ଲେଖିବାକୁ ମୋର କାଢ଼ା ନାହିଁ ବାପା ବିପି ଆଇଲେ ଦବ ସେ କଲମ ମୋର ବଡ଼ ମୋଟା କଲମ ଆଉ ଚାଲୁ ଓ ଆଶା ଯାହାର ଚଲ ଯାହା ସୋଜ ସୋଜ ମୁଁ ବାତି ନେଇଯାଉଛି ଗାଣ୍ଡି ମାଗିବାକୁ ଚାଲି ଆଇଲ ତମ ମାଇକି ନିଆକୁ ଆଣିକି ଦିଅ ତାପରେ ବାକି ନିଅ କଣ କରିବା ଇଏ କରିବା ବାତି ଆମର ଇଏ ତୋଡ଼ିବା କଣ ଭାଇ ତମେ ବାହା ହେଇଛ ନାଇଁ ଭାଇ ବାହା ହେଇନା ଆଉ କୋଉଠୁ ଆଣିଲ ବାକି କରୁଛ ଆଉ କୋଉଠୁ ଆଣିଲ ବାତି ହବ ଆଉ ବାହା ନ ହେଇକି ବାକି କରୁଛ ବାହା ହେଇଥିଲେ ଆଉ ବାକି କଣ କର ନାଇଁ ବା ସେ ବାହାଘର ହେଇପାରୁନି ସମୟ ହେଲେ ବାହାଘର ହବ ଯାହା ହଉ ଆମେ ପଇସା ବାପା ଆସି ଦବ ଆଉ ମାଇକୁ ବାପା ବିପି ଆଇଲା ହଁ ବିପି ବାପା ଆଇଲେ ଦବ ଆଉ ସିଏ ତାମିଲ ଯାଇ ବ୍ୟସ୍ତରେ ଆଇଲେ ଦବ ଆଉ ତମ ମାଇକୁ ବାହାଉ ନା ବାପା ତମ ଗୋଟେ ମାଇ ଗୁରୁ ବାହା ମଣିଷ ବାବୁ ସିଜିନ ଅଛି